ଯେ ମୋ ଯା ତା ରୁମ୍ରେ ମୋ ସ୍ୱାମୀ ରାତିରେ ପ୍ୟାଣ୍ଟ ସାର୍ଟ ରଖିବେ, ଦିନରେ ତାଙ୍କର ଅନୈତିକ କାମ, ଇଏ ଭିଡ଼ିଓ ଫିଡ଼ିଓ କରିବେ, ସେ ଉଲଗ୍ନ ହେଇବେ, ସେ ଭିଡ଼ିଓ ଫିଡ଼ିଓ କରିବେ ଚାଲି। ମୋ ସ୍ୱାମୀ ଜଣେ ମଣିଷ ନୁହନ୍ତି ଆଜ୍ଞା, ସେ ଜଣେ ଯୌନଲୋଭୀ ରାକ୍ଷସ। ମୋତେ ବାହା ହେଇ ଘରକୁ ଆଣିଲା, ତାପରେ ବି ସେ ତା ଭାଉଜ ସହ ଶାରୀରିକ ସମ୍ପର୍କ ରଖୁଛି। ଖାଲି ଶାରୀରିକ ସମ୍ପର୍କ ରଖିନାହିଁ, ମୋ ସ୍ୱାମୀ ତା ଭାଉଜ ସହ ସେକ୍ସ ଭିଡ଼ିଓ ମଧ୍ୟ ବନାଉଛି। ମୁଁ ଏସବୁ କାମକୁ ମନା କରିବାରୁ ମୋ ସ୍ୱାମୀ ଆଉ ତା ଭାଉଜ ମିଶି ମୋ ଗୋଡ଼କୁ କାଟି ପକାଇଲେ। ହଁ ଆଜ୍ଞା, ଏଇ ମହିଳା ଜଣକ ଏମିତି କିଛି ଅଭିଯୋଗ ଆଣିଛନ୍ତି ନିଜ ସ୍ୱାମୀ ବିରୋଧରେ। ଆପଣମାନେ ନିଜେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ। ପ୍ରତ୍ୟେକ ମୁହୂର୍ତ୍ତରେ ଯେ ମୋ ଯା ତା ରୁମ୍ରେ ମୋ ସ୍ୱାମୀ ରାତିରେ ପ୍ୟାଣ୍ଟ ସାର୍ଟ ରଖିବେ, ଦିନରେ ତାଙ୍କର ଅନୈତିକ କାମ, ଇଏ ଭିଡ଼ିଓ ଫିଡ଼ିଓ କରିବେ, ସେ ଉଲଗ୍ନ ହେଇବେ, ସେ ଭିଡ଼ିଓ ଫିଡ଼ିଓ କରିବେ ଚାଲି, ମିଶିକି ମୋ ଗୋଡ଼ଟାକୁ ହାଣିଦେଲେ ଆଜ୍ଞା। ମୋ ସ୍ୱାମୀ ଜଣେ ସେକ୍ସ ପାଗଳ। ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସେକ୍ସ ଦରକାର ହୋଇଥାଏ। ସେ ମୋ ସହ ଶାରୀରିକ ସମ୍ପର୍କ ନ ରଖି ସେ ତା ଭାଉଜ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଛି। ଖାଲି ଶାରୀରିକ ସମ୍ପର୍କ ରଖୁନାହିଁ, ସେ ତା ଭାଉଜ ସହ ସେକ୍ସ ଭିଡ଼ିଓ ମଧ୍ୟ ବନାଉଛି। ତେବେ ଏ ନେଇ ମହିଳା ଜଣକ ତାଙ୍କ ସ୍ୱାମୀ ବିରୋଧରେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତା ସହିତ ଏଭଳି ଲାଳୁଆ ସ୍ୱାମୀକୁ କେମିତିକା ଦଣ୍ଡ ଆବଶ୍ୟକ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।